କଥା କୋଉଠିଥିଲା? সেদিন আশীর্বাদ কলে প্রভু রামচন্দ্র মুনি ঋষি মানকু ମୁନି ଋଷି ମାନଙ୍କୁ ଆଶୀର୍ବାଦ କଲେ। হ্যাঁ হ্যাঁ ସାରେ ମୁନି ଋଷି କି ତ ଆଶୀର୍ବାଦ କଲେ, বল ବି হবে ଏଠି ଶୂର୍ପଣଖାର ନାକ କାନ କାହିଁ କାଟିଲେ? হ্যাঁ ସେମାନେ ପୁରୁଷ, ପୁଣି ମୁନି ଋଷି ରାମଙ୍କୁ ପାଇବା ପାଇଁ ନାରୀ ରୂପ ଧାରଣ କଲେ, ତାଙ୍କୁ ବରଦାନ ଦେଲେ, କହିଲେ ଏ ଜନ୍ମରେ ନା ଆର ଜନ୍ମରେ ପାଇବ। বেশ ଏଠି ଶୂର୍ପଣଖା ଗୋଟେ ନାରୀ, ପୁଣି ଦ୍ୱିତୀୟରେ ବିଧବା, ପ୍ରଭୁଙ୍କୁ ପାଇବା ପାଇଁ ଚେଷ୍ଟା କଲା। ନାକ କାନ କାହିଁ କଟା ହେଲା? হ্যাঁ তা বাপাকে জানিথান্তে ସାର୍ କାହିଁ କଟା ହେଲା? କାରଣ হ্যাঁ ସାରେ ମୁନି ଋଷି ମାନେ କାହାକୁ ଚାହୁଁଥିଲେ? କେବଳ ରାମଙ୍କୁ ଚାହୁଁଥିଲେ, আজ্ঞা ବ୍ରହ୍ମ ପୁରୁଷକୁ ଚାହୁଁଥିଲେ। ঠিক କିନ୍ତୁ ଶୂର୍ପଣଖା କାହାକୁ ଚାହୁଁଥିଲା? ঝিয়ে ହେଲେ ଚଳିବ ରାମ ହେଲେ ଚଳିବ, ଲକ୍ଷ୍ମଣ ହେଲେ ଚଳିବ ଚଳିବ, ହଁ ସୁନ୍ଦର ପୁରୁଷଟିଏ ଦରକାର। ସୁନ୍ଦର ପୁରୁଷ ସାରେ ସମସ୍ତେ କଣ ହେଇଛନ୍ତି ରାମ ଲକ୍ଷ୍ମଣ? ନା ଦୁନିଆରେ ଯଦି ଆଜି ରାମ ଲକ୍ଷ୍ମଣ ମନା କରିଦେଲେ, এই ଭବିଷ୍ୟତରେ ଯଦି ଆଉ କୌଣସି ପୁରୁଷ ହାବୁଡେ ପଡେ, হ্যাঁ হ্যাঁ ଶୂର୍ପଣଖା ପ୍ରେମ ନିବେଦନ କରେ, হ্যাঁ ସମସ୍ତେ କଣ ରାମ ଲକ୍ଷ୍ମଣ ହେଇଛନ୍ତି ପ୍ରତ୍ୟାଖ୍ୟାନ କରିବେ? না ଗୋଟେ ବ୍ରାହ୍ମଣ ବଂଶରେ କଳଙ୍କ ଲାଗିବ। আরে বাহ ସେଇଥିପାଇଁ ଶୂର୍ପଣଖାକୁ ଅସୁନ୍ଦରୀ କରିବା ପାଇଁ, হ্যাঁ ଶୂର୍ପଣଖାର ମହତ୍ଵ ନଷ୍ଟ କରିବା ପାଇଁ ଭଗବାନ ରାମଚନ୍ଦ୍ର ନାସାଗର ଛେଦନ କଲେ। ନାସାଗର ଛେଦନ ହେଲା ପରେ ଶୂର୍ପଣଖା ଏକା ମୁହାଇ ଧାଇଲା ଲଙ୍କା। ଭଞ୍ଜ ଲେଖିଲେ, କହିଲେ ବିନାଶ ନାଶା ଶ୍ରବଣ ଶୂର୍ପଣଖା ପ୍ରବେଶ ଲଙ୍କାରରେ ଭୟ ପ୍ରବେଶ ଲଙ୍କାର ପାଟଳିରୁ ଫୁଲ ଧାଡ଼ି ଉଡ଼ି ଯାଉଛେ ବିଜିରା ବିନାଶ ନାଶା ଶ୍ରବଣ ଶୂର୍ପଣଖା ପ୍ରବେଶ ଲଙ୍କାର। ଲଙ୍କାରେ ପ୍ରବେଶ କଲା। হ্যাঁ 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 ବୃକ୍ଷ ପାଟଳିରୁ হ্যাঁ হ্যাঁ ଫୁଲ ଝାଡ଼ି উড়ি ଉଡ଼ି ଯାଇଛି କି କିର। কিকির ଅର୍ଥ କଲୁ ସାରେ, ଭଞ୍ଜ ସାହିତ୍ୟ କିଛି ଛୋଟିଆ କଥା ନୁହଁ। ডায়লগ ବିନାଶ ନାଶା ନାକ କଟା ହେଇଛି, হ্যাঁ ଶ୍ରବଣ ନାଶା ଶ୍ରବଣ କଟା ହେଇଛି, হ্যাঁ ପ୍ରବେଶ ଲଙ୍କାର। লঙ্কার ବୃକ୍ଷ ପାଟଳି, হ্যাঁ ପାଟଳି ବୃକ୍ଷ କହିଲେ ଆଜ୍ଞା ପଳାଶ ଗଛ। ପଳାଶ ଗଛରେ ଗୋଟେ ଶୁଆ ବସିଛି। হ্যাঁ ଯେତେବେଳେ ଶୁଆଟା ଉଡ଼ି ଯାଉଛି, ପଳାଶ ଗଛର ଡାଳ ହଲୁଛି, বলছি ପଳାଶ ଫୁଲ ତଳକୁ খসি খসি পড়ুছি ଖସି ପଡୁଛି। হ্যাঁ ଏଇଠି ଭଞ୍ଜ କହିଲେ, হ্যাঁ କହିଲେ ଏଠି ଶୁଆ କିଏ? ইয়ে ସ୍ତ୍ରୀ ମାନଙ୍କର, ନାରୀ ମାନଙ୍କର ନାକକୁ ଶୁଆ ନାକ ବୋଲି କୁହାଯାଏ, ବା ଠିକ ନା? শুয়া নাকি ଚାଲିକି କହନ୍ତି ଗଜଗମନି ଚାଲି। হ্যাঁ হ্যাঁ ଆଜ୍ଞା। ଚାଲିଟା କଣ? গজগমনি চালি ଆଖି କଣ କହନ୍ତି? পটল চিরা আখি এক ভিন্ন নয়ন ମୃଗ ନୟନୀ, ପୋଟଳ ଚିରା ଆଖି। ମୃଗ ନୟନୀ। ନାକକୁ କହନ୍ତି କଣ? ସୁପନାଶା। ଏଠି ନାସାଟା କଟା ହେଇଯାଇଛି, হ্যাঁ ନାକ ନାହିଁ, ବେଶ। ତାମାନେ ଶୁଆ ପକ୍ଷୀ ଉଡ଼ି ଯାଇଛି। ଝରି ପଡୁଛି କଣ? ଥପ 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 ରକ୍ତ ଝରି ପଡୁଛି। হ্যাঁ କହିଲେ ଇଏ ରକ୍ତ ନୁହଁ, ପାଟଳି ବୃକ୍ଷରୁ, ପଳାଶ ବୃକ୍ଷରୁ ସତେ ଅବା ପଳାଶ ଫୁଲ ଖସି ପଡୁଛି କି? হে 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 ପହଞ୍ଚିଲା ଯାଇ ଲଙ୍କାରେ, হে ରାବଣ ବସିଛି ଚିତ୍କାର କରି କରି ଶୂର୍ପଣଖା ଯାଉଛି। ভাইরা କିଏ ବେ? এ ভাই মার পড়ুছিল ভাই মার পড়িলাল ভাই ଭାଷା ଠିକ କରି କଥାବାର୍ତ୍ତା କରୁନୁ। ଆବେ କିଏ ତୁ? ভাই মতে তু চিনি পারুনুল ভাই ତୁ କିଏ? ମୁଁ ତ ଅଲିଅଳି ଭଉଣୀ ଶିପଲ ଭାଇ দীপনা চূর্ণ ମୋ ଭଉଣୀ ଶୂର୍ପ। ହଁ ଆଲୋ ଶୂର୍ପ, ଭାଇ ତୋର ନାକ କୁଆଡେ ଗଲା? ଆଉ ନାକ ନାଇଲ ଭାଇ ତୁ ଯୋଉ ନାକ ଚଣା ଦେଇଥିଲୁ ସେଇଟା ସେ ଆଲମାରିରେ ଥୁଆ ହବଲ ଭାଇ ତୋ କାନ କୁଆଡେ ଗଲା? ସେଇ ପେଣ୍ଡି ଯୋଉ ଦେଇଥିଲୁ ପେଣ୍ଡି ହଳକ ସେମିତି ଆଲମିରାରେ ଥୁଆ ହବଲ ଭାଇ ଆରେ ନାକ କାନ କୁଆଡେ ଗଲା କହୁନୁ? ଆଉ ନାଇଲ ଭାଇ କାଟି ଦେଇଥିଲ ମୋର ପୋଡିଲା କିଏ କାଟିଲା? ଭାଇ ବଳା ବୃଷା ବୃଷାସନ ବାସୁ କି ବିଧାନ ଏ নুহে উচিতরে ভরা এ নুহে উচিত ଭାସୁତେ କୈଳାସ ପାରନ୍ତେ জানতে କେଡେ ସୁନ୍ଦର ଶବ୍ଦ ସଂଯୋଜନା ଭଞ୍ଜଙ୍କର। ଶୂର୍ପ, ହଁ ଏ କାମ କଣ ବୃଷା କଲା କି? ବୁଷା ନା ବୃଷା କିଏ?
ଇନ୍ଦ୍ରର ଗୋଟେ ନାଁ ହଉଛି ବୃଷା। ବେଶ ଇନ୍ଦ୍ର କଣ ତ ନାକ କାନ କାଟିଲା କି? ହଁ ନା, ଇନ୍ଦ୍ରର ଏ ସାହସ ନାହିଁ। କାହିଁକି ରାବଣ ଭଉଣୀ ଶୂର୍ପଣଖା ଦେହରେ ହାତ ମାରିବ ଇନ୍ଦ୍ର, ବେଶ ସେ ସାହସ ତାର ନାହିଁ। ନା ନା କାହିଁକି କାହିଁକି? ନା ତଳ ଧାଡି ଲେଖିଲେ ବନ୍ଧା ସୁତେ ହଁ ମୋ ପୁଅ ମେଘନାଦ ଦ୍ଵାରା ଇନ୍ଦ୍ର ବନ୍ଧା ହେଇଥିଲା। ଇନ୍ଦ୍ର ମତେ ପ୍ରାଣର ଭୟ, ଏ କାମ ଇନ୍ଦ୍ର କରିବନି। ନା ନା ତାହେଲେ କଲା କିଏ? ନା ବୃଷାସନ। ବେଶ ବୃଷାସନ କିଏ? ଶିବ ବୃଷଭ ଆସନ ଯସ୍ୟ ସହ ବୃଷାସନ। ହଁ ଶିବ। ହଁ ଶିବ କଣ କାମ କଲା କି? ନା ଶିବ ମଧ୍ୟ କରିବେନି। ନା କାହିଁକି? କାହିଁକି? ନା ଯୋଉ ଦିନ 20ଟା ଭୁଜ ଲଗେଇ କୈଳାସ ପର୍ବତକୁ ଉତ୍ପୀଡ଼ନ କଲି, ଏ ବାହୁରେ କେତେ ବଡ ଶିବ ଜାଣିଛି। ହଁ ଏ ସାହସ ଶିବ କରିବନି। କରିବନି ତାହେଲେ ସୂର୍ପ ହଁ ତତେ ବାସୁକି ବିଧାନ କଲା କିଏ? ରହ ରହ ରହ, କଥାଟା ମୁଁ ତୁଟେକି ଯିବି ନା, ରଖିବି ଯେ ଭାଇ ମୋର ଆସିକି ସମାଲୋଚନା କରିବ। ମୁନାରେ ଆଜ୍ଞା ଅନେକ କହନ୍ତି ହଁ ସ୍ୱର୍ଗରେ ଇନ୍ଦ୍ରର ସାହସ ନାହିଁ, ନା ମର୍ତ୍ତ୍ୟରେ ଶିବର ସାହସ ନାହିଁ, ନା ପାତାଳରେ ବାସୁକୀର ସାହସ ନାହିଁ। ନାଇଁ ନାଇଁ ଆଜ୍ଞା, ସେଇଟା ଅର୍ଥ ନୁହଁ। ନାଇଁ ବୃଷା ବୃଷାସନ ବାସୁକୀ ବିଧାନ ଏନୋହେ ଉଚିତେ ବନ୍ଧା ସୁତେ। ବୃଷା ବନ୍ଧା ସୁତେ, ଶିବ କୈଳାସ ପାଡ଼ନ୍ତେ, ଜାଣନ୍ତି ସେ ମୋତେ। କାଇଁ ବାସୁକୀ କଥା କିଛି ଲେଖା ହେଇନି? ତାହେଲେ ବାସୁକୀ ବିଧାନ ମାନେ କଣ? ମୁନା ଆଜ୍ଞା। ବାସୁକୀ କିଏ? ଗୋଟେ ସାପ ସାପ। ଆଜ୍ଞା ଆଚ୍ଛା, ସାପର ନାକ ଅଛି? ନାଇଁ ଅଛି ଯେ ଦିଟା ଖାଲି କଣା ନା ଆଉ ଦିଟା ରନ୍ଧ୍ର, ହଁ ତାର ନାକ ନାହିଁ, ଦିଟା କଣା। ହଁ କାନ ଅଛି? ନା ସାପର କାନ ନାହିଁ, ନା। ସିଏ ହେଲା ଚକ୍ଷୁସ୍ରବା। ହଁ ସାପର କାନ ଅଛି? ନା ସାପର କାନ ନାହିଁ, ନାଇଁ। ଚକ୍ଷୁସ୍ରବା। ହଁ। ଆଜି ଶୂର୍ପଣଖାର କଣ ହେଇଛି? କଣ ହେଇଛି? କାନ ନାହିଁ, ଛିଣ୍ଡି ଯାଇଛି ହଁ କଟା ହେଇଯାଇଛି। ହଁ କାନ ନାହିଁ, ନାଇଁ। ନାକ ଅଛି ଯେ ନାକ କାଟିବା ପରେ ଯୋଡେ କଣା ଦେଖାଯାଉଛି। ପୁରା ପ୍ଲେନ ହେଇଛି ଆଉ ତେଣୁ କରି ହେ ସୂର୍ପ, ହଁ। ତତେ ବାସୁକୀ ବିଧାନ ଏ ସର୍ପର ରୂପ ଦେଲା କିଏ ମତେ କହ? ବେଶ ଶୂର୍ପଣଖା କହିଲା, ଭାଇନା ଭାଇ ଲୋ କଣ ଇଣ୍ଡିଆରୁ ଦିଟା ଜଟିଆ ଆଇଛନ୍ତି ଭାଇ, ଇଣ୍ଡିଆରୁ ଦିଟା ଜଟିଆ ଆଇଛନ୍ତି, କୋଉଠିକି? ଦଣ୍ଡକାରଣ୍ୟକୁ ଆଇଛନ୍ତି। କଣ ତାଙ୍କ ନା? ଜଣେ ହଉଛି ଲକ୍ଷ୍ମଣ ଆଉ ଜଣେ ଆଉ ଜଣେ ହଉଛି ରାମ। ଚମକି ପଡିଲା ରାବଣ। କଣ କହିଲୁ ସୂର୍ପ? ଜଣେ ଲକ୍ଷ୍ମଣ ଆଉ ଜଣେ ରାମ। ଆଚ୍ଛା, ସାଙ୍ଗରେ କିଏ ଅଛି? ଗୋଟେ ଅନିନ୍ଦ୍ୟ ସୁନ୍ଦରୀ ନାରୀଟିଏ ଅଛି ଲୋ ଭାଇ। ତା ନା ବୋଧେ ସୀତା। ଏ ଭାଇ ତୁ କେମିତି ଜାଣିଲୁ ଲୋ? ସେଇଦିନ ରାବଣ ବିଚାର କଲା, ବ୍ରହ୍ମା ବର ଦେଇଥିଲେ, ରାବଣ ରାବଣ କଲା ବର୍ତ୍ତିବୁ ଯୁଗ 56 ଗଣ୍ଡା, ବର୍ତ୍ତିବୁ ଯୁଗ 56 ଗଣ୍ଡା, ବର୍ତ୍ତିବୁ ଯୁଗ 56 ଗଣ୍ଡା, ବର୍ତ୍ତିବୁ ଯୁଗ 56 ଗଣ୍ଡା, ବିଖ୍ୟାତ ହେର ଜଗତେ ଖଣ୍ଡା, ବିଖ୍ୟାତ ହେବ ଜଗତେ ଖଣ୍ଡା, ସୀତା ହରଣ ନିଶ୍ଚୟ ମରଣ, ସୀତା ହରଣ ନିଶ୍ଚୟ ମରଣ, ଏକଥା ଜାଣ ରେ। ଭଞ୍ଜ ଲେଖିଛନ୍ତି, ବ୍ରହ୍ମା ବର ଦେଲା ବେଳେ କହିଥିଲେ, ରାବଣ ବରଦାନ ଦଉଛି 56 ଗଣ୍ଡା ଯୁଗ ବଞ୍ଚିବୁ, ବିଖ୍ୟାତ ହବ ଜଗତେ ଖଣ୍ଡା, ତୋ ନିକଟରେ କେହି ତତେ ପରାସ୍ତ କରିପାରିବେନି। କିନ୍ତୁ ଗୋଟେ ଭୁଲ ଜୀବନରେ କରିବୁ, ସୀତା ହରଣ ନିଶ୍ଚୟ ମରଣ। ନା କିଏ ମାରିବେ? ସୀତାଙ୍କୁ ହରଣ କଲେ ମାରିବେ କିଏ? ନା ରାମ ମାରିବେ, ରାମ ବାଣରେ ମରିବେ। ଆଜି କାନରେ ପଡିଲା, ଶୂର୍ପଣଖା ଆସି କହିଲା, ଭାଇନା ରାମ ଆସିଛନ୍ତି, ଲକ୍ଷ୍ମଣ ଆସିଛନ୍ତି, ସୀତା ଆସିଛନ୍ତି। ସେ ରାମ ଲକ୍ଷ୍ମଣ ଦୁଇ ଜଣ ଯାକ ମୋ ନାସାକର୍ଣ୍ଣ ଛେଦନ କଲେ। ମନେ ମନେ ଭାରି ହସିଲା ରାବଣ, କହିଲା, ପ୍ରଭୁ ମତେ ଉଦ୍ଧାର କରିବା ପାଇଁ ଆସିଗଲ। ଯୋଉ ରାମ ରାତି ପାଇଲେ ରାଜା ହେଇଥାନ୍ତା, ମୋ ସେ ଠିକ ନା ନାଇଁ? ରାତି ପାଇଲେ ରାଜା ହେଇଥାନ୍ତେ ରାମ, ପିତୃ ସତ୍ୟ ପାଳନ କରି ଆସିଲେ କୁଆଡେ? ବନକୁ। ଏଡେ ବଡ ଭାରତ ଭୂମି ଥିଲା,
ତାହେଲେ ଉତ୍ତର ଭାରତକୁ ତ ରାମ ଯାଇନାହାନ୍ତି। ରାମ ବନବାସ ଯୋଉ ଆସିଲେ ଭାରତର କୋଉ ଦିଗକୁ ଆସିଛନ୍ତି? ଦକ୍ଷିଣ ଭାରତକୁ ଆସିଛନ୍ତି। କଣ ଉତ୍ତର ଭାରତରେ ଜଙ୍ଗଲ ନଥିଲା ବନବାସ କରିବା ପାଇଁ? ଦକ୍ଷିଣକୁ କାହିଁ ଆସିଲେ? ବହୁତ ବରକୋଳି ଥିଲା। ଗୋଟିଏ ଲକ୍ଷ୍ୟ ରାବଣକୁ ଉଦ୍ଧାର କରିବା, ଭକ୍ତକୁ ଉଦ୍ଧାର କରିବା। ରାମଚନ୍ଦ୍ର ଆସିଛନ୍ତି। ସେଦିନ ରାବଣ ଚିନ୍ତା କଲା, କହିଲା ପ୍ରଭୁ ଅଯୋଧ୍ୟାର ରାଜସିଂହାସନକୁ ତ୍ୟାଗ କଲ, ଅରଣ୍ୟଗାମୀ ହେଲ, ଅରଣ୍ୟକୁ ଆସିଲ ତ ଆସିଲ, ଦକ୍ଷିଣ ଦିଗକୁ ଆସିଲ, ପୁଣି ଜାଣି ଶୁଣି ମୋ ଭଉଣୀ ଶୂର୍ପଣଖା ସହିତ ଆଳ କରି ମୋ ସହିତ ଶତ୍ରୁତା ଆଚରଣ କରୁଛ। ତା ମାନେ ଭକ୍ତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆଜି ବ୍ୟାକୁଳ ହେଇଗଲାଣି। ଯଦି ମୋ ପ୍ରଭୁ ମତେ ଉଦ୍ଧାର କରିବା ପାଇଁ ଆସିଛି ତାହେଲେ ମୁଁ କାହିଁକି ରହିବି? ସିଏ ଯଦି ପାଦେ ବଢେଇଛନ୍ତି ମୁଁ ଚାରି ପାଦେ ଯିବି ନା, କିନ୍ତୁ ପରୀକ୍ଷା କରିବି ମୋ ଭଉଣୀ ଶୂର୍ପଣଖା ଯାହା କହୁଛି ସତ ନା ମିଛ, ନା ମିଛ ପରୀକ୍ଷା କରିବି। କହିଲା କେମିତି ପରୀକ୍ଷା କରିବି? କାହା ପାଖକୁ ଯିବି? ମନେ ପଡିଗଲା ଗୋଟିଏ ଚରିତ୍ର ବିଷୟରେ। ମାଲୋ ସେ କିଏ? ସେ ହଉଛି ମାରିଚ। ରାବଣ ପୁଷ୍ପକ ବିମାନ ନେଇ ସେଇ ମାରିଚ ଦୁଆରେ ପହଞ୍ଚିଲା, ଡାକିଲା ମାମୁ ମାମୁ ମାମୁ। ପଡିବ। କଣ କରୁଥିଲ? ମୁଁ ଡାକି ଡାକି ଶୁଣୁନ। ବାପା ଭଞ୍ଜା ଟିକେ ଲାଟ୍ରିନ୍ ପଳେଇଥିଲି। ହଉ ମାମୁ, ଭଞ୍ଜା ତମ ମା ମୋ ମା ମୋ ଆଈ, ତାର କି ତମର ମା ମୋର ଆଈ, ବିଶ ବିଶ ତାଡ କି? ତାକୁ ମାରିଛି କିଏ? ରାମ ରାମ ସିଦ୍ଧବନରେ ରାମ ମାରିଛନ୍ତି। ବିଶ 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 ତମର ଗୋଟେ ଭାଇ ଥିଲା ସୁବାହୁ, ମୋ ସାନ ମାମୁ, ତାକୁ ମାରିଛି କିଏ? ସେଇ ରାମ ରାମ। ତାହେଲେ ସିଏ ହେଲା ତମର ଶତ୍ରୁ। ତମ ମା କୁ ମାରିଛି, ତମ ଭାଇ କି ମାରିଛି। ବିଶ ଆଚ୍ଛା, ଆଜି ସେଇ ରାମ ଲକ୍ଷ୍ମଣ ବିଶ ମୋ ଭଉଣୀ ଶୂର୍ପଣଖାର ନାସାକର୍ଣ୍ଣ ଛେଦନ କରିଛନ୍ତି। ରେ ଚଣ୍ଡାଳ କି ବୁଦ୍ଧି କଲା କି ରେ? ତମ ଶତ୍ରୁ ଯିଏ ମୋ ଶତ୍ରୁ ସିଏ। ସାବାଇଶ। ଆମେ ଦୁଇ ଜଣ ଯାକ ଏକାଠି ହବା, ମିଶିବା, ବେଶ ଶତ୍ରୁ ଉପରେ ଆକ୍ରମଣ କରିବା। ବେଶ ଭଲ ସିଦ୍ଧାନ୍ତ ନେଇଛୁ ରେ ବାପା। যা রে বাবা যা, আজ তোতে মামু তো মস্তকরে হাত রখি কହୁছি, অভয় প্রদান করছি। যা যা রে বাবা মামু, তো ভৌণীর প্রতিশোধ সে রাম লক্ষণ নেইকি যা। মামু ভঞ্জা তোমার আশীর্বাদ দরকার নাই, ভঞ্জা ଟିକେ ସାହାଯ୍ୟ ଦରକାର। ঘরে বাবা ভঞ্জা সৈন্য সামন্ত দরকার, ସୈନ୍ୟ ସାମନ୍ତ ଦରକାର ନାହିଁ। আরে অস্ত্র দরকার। ମୁଁ ଯାହା କହୁଛି ଶୁଣ। না ତମେ ଯିବ, হ্যাঁ ମୃଗ ରୂପ ଧାରଣ କରି ଯିବ, মো ଆଶ୍ରମ ନିକଟରେ ପହଞ୍ଚିବ, হ্যাঁ ରାମ ଲକ୍ଷ୍ମଣକୁ ଦୂରକୁ ନେଇକି ପଳେଇବ। এ ବାବା ତାପର କାମ ମୁଁ ବୁଝିବି। বাবা রে ମୁଁ ତା ସ୍ତ୍ରୀ କି ହରଣ କରି ଆଣିବି। ଏ ବାବା ବାବା ରେ ଆଜି ପୁଣି କହୁଛୁ ପୁଣି ଗୋଟେ ପଶୁ ରୂପ ଧାରଣ କରିବି। ସେଦିନ କଥା ମନେ ପଡି ଯାଉଛି, ଜଳ ଜଳ କରି ଆଖିରେ ଦେଖା ଯାଉଛି ରେ ବାବା। ଯୋଉଦିନ ସେ ରାମ ଲକ୍ଷ୍ମଣ ମାରିଲେ ମୋ ଭାଇ ସୁବାହୁକୁ, ସେଇଦିନ ମୁଁ ପୁଣି ଗୋଟେ ପଶୁ ରୂପ ନେଇଥିଲି। କୋଉ ପଶୁ? ଗୋଟେ ଷେଣ୍ଢ ହେଇଥିଲି। ଷଣ୍ଢ, ଷଣ୍ଢ ବୃଷ। ମୁଁ ଭାବିଲି ରାମ ହଉଛି ଦୟାଳୁ ପୁରୁଷ, ଗୋ ବ୍ରାହ୍ମଣ ପ୍ରତି କେତେବେଳେ ଅତ୍ୟାଚାର କରିବନି, ତେଣୁ କରି ମୁଁ ଗୋଟେ ଗୋରୁ ରୂପ ଧାରଣ କଲି। ଆଚ୍ଛା, ମୋ ଭାଇକି ମାରିଦେଲା ରାମ, ମା କୁ ମାରିଦେଲା ରାମ। ମୋ ମା କୁ ମାରିଦେଲା ରାମ। ହଁ, ମତେ ତ ଦେଖିଲେ ଗୋଟେ ଷଣ୍ଢ ଠିଆ ହେଇଛି, ଷଣ୍ଢ ବୋଧ କରିବ ନାହିଁ। କଣ କଲା ଜାଣିଛୁ ବାପା? କଣ କଲା? ସେଇ ସରର ଯୋଉ ଅଗିଲାଟା, ସରର ମୁଣ୍ଡ, ହଁ ସେଇ ସର ଅଗିଲାଟା ଆଳେଇ ଦେଲା, ସରର ମୁଣ୍ଡ ଖୋଲିଦେଲା। ଫଳକ ବିହୀନ ବାଣ ମାରିଲା ରେ ବାପା। ସେଇଠୁ ଉଡି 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 ସିଧା ବନରୁ ଆସିକି ତୋରି ଲଙ୍କାରେ ଏଇ ଡାହାଣ ପଟ କୋଚାରିଟା ମାରି ହେଇକି ପଇଲି। ଏତେ ବାଟ ଉଡି ଉଡି ପଡିଲ? ତୁ ତ ଦେଖିଛୁ ତୋ ମାମୁ କେଡେ ସୁଠାମ ପୁରୁଷ ଥିଲା, କେଡେ ଷ୍ଟ୍ରଙ୍ଗ ଥିଲା। ତମେ ସୁନ୍ଦର ଥିଲ। ଯେତେବେଳେ ରାମ ସେ ବାଣ ମାରିଲା ଉଡି ଉଡି ଆସି ତୋର ଲଙ୍କାରେ ପଇଲି, ଏଇ ଡାହାଣ ପଟ କୋଚରିଟା ମାରି ହେଇକି ପଇଲି। ହଁ, ସେଇଦିନୁ ତୋ ମାମୁର ଚାଲି ଏମିତି ହେଇଯାଇଛି। ବାପା ବାପା ରେ ମୁଁ ଯିବି ନାହିଁ। ମାମୁ ମୁଁ ଯିବି ନାହିଁ ରେ। ଯିବନି? ବାପା ଯିବନି? ନାଇଁ ରେ, ଭଲରେ ଯିବ ନା ମନ୍ଦରେ ଯିବ? ମୁଁ ଯିବି ନାହିଁ। ଯିବା କଥା ଯିବ, ଭଲରେ ଯିବ ନା ମନ୍ଦରେ ଯିବ? ମୁଁ ଯିବି ନାହିଁ। ବାହାର କଲା ଚନ୍ଦ୍ରହାସ ଖଡଗ। ଯଦି ଯିବନି ଏଇ ଚନ୍ଦ୍ରହାସ ଖଡଗରେ ଗଣ୍ଡି ମୁଣ୍ଡ ଅଲଗା କରିବ।
ଯିବି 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 ଆରେ ଯିବି ରେ ତୁ ରାକ୍ଷସଟା ତୋ ହାତରେ କାହିଁକି ମରିବି ଯିବି ସେ ପ୍ରଭୁ ବାଣରେ ମରିଲେ ମୁଁ ବୈକୁଣ୍ଠଗାମୀ ହେବି ଯିବି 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 ବାହାରିଲା ମାରିଚ କିରେ କୋଉ ରୂପ ଧରିଲା କୋଉ ରୂପ ଧରିଲା ସାରେ ମାରିଚ କୋଉ ରୂପ ଧରିଲା ମୃଗ ରୂପ ଧରିଲା ଆମେ ସମସ୍ତେ କହୁଛେ କିନ୍ତୁ ପ୍ରକୃତରେ ସେଟା ମୃଗ ନା ମୃଗୀ ହରିଣ ନା ହରିଣୀ ବା ଟିଭିରେ ପରେ ରାମାୟଣ ଦେଖୁଛନ୍ତି କହିଲେ ମାରିଚ ଯୋଉ ରୂପଟା ଧରିକି ଗଲା ସେଟା ମୃଗ ରୂପ ନା ମୃଗୀ ରୂପ ହରିଣ ନା ହରିଣୀ ଆଜ୍ଞା ହରିଣୀ ଆଚ୍ଛା ହରିଣୀ ତୁ କହିଦେବୁ କଥା ଆମ ଗାଁରେ ରାମ ନାଟକ ହଉଛି ରାମ ନାଟକରେ ମୁଁ ରାମ ରୋଲ କରୁଛି ଆଉ ଆଚ୍ଛା କହିଲୁ ସେ କିଏ ଯେତେବେଳେ ଆଜ୍ଞା ମୁଁ ଧନୁଷ ଧରିକି ଗୋଡେଇଛି ସେ ମାରିଚକୁ ହଁ ଝିଅ ଆଜ୍ଞା ମୃଗ ରୂପ ଧାରଣ କରିକି ଯୋଉ ପିଲାଟା ଆଇଥିଲା ହଁ ସେ ଆଜ୍ଞା ରୋଲ କରିକି ଆଇଲା ବେଳେ ଆଜ୍ଞା ଭିତରେ ଗୋଟେ ପେଣ୍ଟ ପିନ୍ଧିକି ଆଇଥିଲା ମୁଁ ଚିହ୍ନି ପାଇଲିନି ଆଉ ସେଟା ମୃଗ ନା ମୃଗୀ ଆଉ ବସ୍ ସେଟା ମୃଗ ନା ମୃଗୀ ଦେଖିବା ପହଞ୍ଚି ଯାଇଛି ମାରିଚ କୋଉ ରୂପ ଧାରଣ କରିଛି କୋଉ ରୂପ ଗୋଟେ ମୃଗ ରୂପ ଧାରଣ କରିଛି ସୁନାର ମୃଗ ଆଶ୍ରମ ନିକଟରେ ବୁଲୁଛି ସୀତାଙ୍କ ନଜର ପଡିଲା ସୀତାଙ୍କ ନଜର ପଡିଲା ସୀତା ଡାକିଲେ କହିଲେ ସ୍ୱାମୀ ସ୍ୱାମୀ ଇଏ ବିନା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗ ବସନ୍ତି ଅଜିନେ ଅତି ସୁରଞ୍ଜନେ ଜୀବনী ବନ୍ଧନେ କବରୀ କରନ୍ତି ଚହୁରୀ ଏ ସାରୁ କାବେ ଧନୁ ଧରି ରାଘବ ଉଚାରି ସୀତା କହିଲେ ସ୍ୱାମୀ ଗୋଟେ ଅପୂର୍ବ ମୃଗ ସେଟା ମୋର ଦରକାର ନା ଠିକ ଅଛି ମୁଁ ଧରିବାକୁ ଯିବି ତାହେଲେ ସେଟା ମୃଗ ନା ମୃଗୀ ହନୁମାନ ଗୋସ୍ୱାମୀ କହିଲେ କବି କିଏ ଗୋସ୍ୱାମୀ ହନୁମାନ ବହିର ନା ଆଜ୍ଞା ମହାନାଟକ ଗୋଟେ ଶ୍ଲୋକଟି ଆଣିବି ଲକ୍ଷ୍ମଣ ଠିଆ ହେଇଥିଲେ ପାଖରେ କହିଲେ ଭାଇନା ଏଇଟା ମୃଗ ନୁହଁ ସୁନାର ମୃଗ ଦେଖିଛ ମା ନଜର ଦିଅନ୍ତୁ ଦିଟା ଶ୍ଲୋକ ବୋଲିବି ଦିଟା ଶ୍ଲୋକ ନଜର ଦିଅନ୍ତୁ ଲକ୍ଷ୍ମଣ କହିଲେ ଅସମ୍ଭବ ହେମ ମୃଗସ୍ୟ ଜନ୍ମ ରାମ ଲୁଲୁଭେ ମୃଗାୟ ପ୍ରାୟ ସମାସରଣ ବିପତ୍ତି କାଳେ ବିପୁଂସା ମଳିନାଂ ଭବନ୍ତି ଅସମ୍ଭବ ହେମ ମୃଗସ୍ୟ ଜନ୍ମ ସାରେ ହେମ ମୃଗ କଣ ଲେଖା ହେଇଛି ମୃଗ ତାହେଲେ ପୁରୁଷ ନା ସ୍ତ୍ରୀ ପୁରୁଷ ଠିକ ତ କଣ ଲେଖା ହେଇଛି ଅସମ୍ଭବ ହେମ ମୃଗସ୍ୟ ଜନ୍ମ ଏଠି ମୃଗ ଲେଖା ସେଇ କବି ସେଇ ବହି ତା ତଳ ଶ୍ଲୋକଟାକୁ ଦେଖନ୍ତୁ କଣ କହିଲେ ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ କୋଶେ ରଘୁନନ୍ଦନେ ବିନାଶ କାଳେ ବିପରୀତ ବୁଦ୍ଧି ମା ଏଠି ଲେଖା ହେଲା କଣ ହେମ କୁରଙ୍ଗୀ ସାର୍ ଦେଖନ୍ତୁ ଉପରେ ଲେଖା ହେଲା ମୃଗ ସେଇ ବହି ସେଇ କବି ତା ତଳ ଶ୍ଲୋକ ଲେଖିଲେ କୁରଙ୍ଗୀ କଣ ମୀମାଂସା ଆମେ ଦବା ଆଜ୍ଞା ମୃଗ ନା ମୃଗୀ ଇଏ ତ ଗଲା ସଂସ୍କୃତ ସାହିତ୍ୟ ଟିକେ ଓଡିଆ ସାହିତ୍ୟ ଦେଖନ୍ତୁ ବହିର ନା ବିଚିତ୍ର ରାମାୟଣ କବି ହେଲେ ବିଶ୍ୱନାଥ ଖୁଣ୍ଟିଆ ସିଏ କହିଛନ୍ତି କୁଲୁ କଣ କହିଲେ ହେମ ହରିଣୀ ହେମ ହରିଣୀ ସୁନ୍ଦର
ধরণী হেমা হরিণী ধীরে রামদে সুন্দর ধরণী হেমা হরিণী ধরু ধরু করু মৃগা পরাবন্তে ধরু ধরু করু মৃগা পরাবন্তে গোড়াই চন্দির ঘুমারি হেমা হরিণী ধীরে রামদে সুন্দর ସାର୍ ଏଠି ମଧ୍ୟ ସେମିତିଆ କଥା ଲେଖା ହେଲା ହେମ ହରିଣୀ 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 ହଁ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ସ୍ତ୍ରୀଲିଙ୍ଗ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ଧରଣୀ ସରିଗଲା ହଁ ତା ତଳ ପାଦରେ ହଁ ସେଇ କବି ସେଇ ବହି ସେଇ ଛାନ୍ଦ ବେଶ ଧରୁ ଧରୁ କରୁ ମୃଗ ପରାବନ୍ତେ ବେଶ ଗୋଡାଇଛନ୍ତି ରଘୁମଣି ଦେଖିଲ ସାରେ ଉପରେ ହରିଣୀ ତଳେ ମୃଗ କଣ ମୀମାଂସା ସାରେ ମୀମାଂସା କଣ ଦବା ଶୁଣନ୍ତୁ ହଁ ସୀତାଙ୍କ ପାଖରେ ଦେଖାଦେଲା ବେଳେ ସିଏ ହଉଛି ହରିଣୀ ହରିଣୀ ସ୍ତ୍ରୀଲିଙ୍ଗ ହଁ କାରଣ ପୁରୁଷ ରୂପ ଧାରଣ କରିଗଲେ ସୀତା ତା ପ୍ରତି ଆକୃଷ୍ଟ ହେବେ ନାହିଁ ସୀତାଙ୍କ କଳଙ୍କ ଲାଗିବ ସତୀରେ ସତୀତ କଣ ସତୀତ୍ୱରେ କଳଙ୍କ ଲାଗିବ ହଁ ତେଣୁକରି ସୀତାଙ୍କ ପାଖରେ ସିଏ ହଉଛି ହରିଣୀ ହରିଣୀ ରାମଙ୍କ ପାଖରେ ମୃଗ ହରିଣ ମୃଗ ହଁ ଗଲା ହଁ ଏଇଟା ବି କଥା ମନକୁ ଆସିବନି ନା ଏଇଟା ବି ଠିକ ନୁହଁ ଗୋଟେ ଲୋକ କହନ୍ତି ବୋଲି କହିବା କଥା ହଁ କିନ୍ତୁ ୟାର ପ୍ରକୃତ ମୀମାଂସା କଣ ଯଦି ବ୍ୟାକରଣ ବୁଝିବା ଜାଣିପାରିବା ବ୍ୟାକରଣ କଣ ପାଣିନି ତାଙ୍କ ବ୍ୟାକରଣ ଭିତରେ କହିଛନ୍ତି ଗୋଟିଏ ପ୍ରକୃତ ବସ୍ତୁ କପଟରେ ବା ମାୟାରେ ଅପ୍ରକୃତ ବସ୍ତୁର ରୂପ ଧାରଣ କଲେ ସେଠାରେ ସ୍ତ୍ରୀଲିଙ୍ଗ ହୁଏ ଆଚ୍ଛା ସେଇଟା ବ୍ୟାକରଣ ନିୟମ ହଁ ହଁ ଗୋଟିଏ ପ୍ରକୃତ ବସ୍ତୁ କପଟରେ ବା ମାୟାରେ ଅପ୍ରକୃତ ବସ୍ତୁର ରୂପ ଧାରଣ କଲେ ସେଠି ସ୍ତ୍ରୀଲିଙ୍ଗ ହୁଏ ଆଚ୍ଛା ପ୍ରମାଣ କୋଉଠି ଅଛି ନୈଷଧ କାବ୍ୟକୁ ଦେଖନ୍ତୁ ହଁ କାବ୍ୟ ନୈଷଧ ନୈଷଧ। କବି ଶ୍ରୀହର୍ଷ ହଁ ଯେତେବେଳେ ରାଜା ନଳ ବେଶ ହଂସକୁ ଧରିବା ପାଇଁ ଯାଉଛନ୍ତି ଆଚ୍ଛା ସେଇଠି ଗୋଟେ ଶ୍ଲୋକ ଲେଖିଛନ୍ତି ଶ୍ରୀହର୍ଷ ହଁ କଣ ଲେଖିଛନ୍ତି ବିଧାୟକ କହିଲେ ବିଧାୟ ମୂର୍ତ୍ତିଙ୍କ ପଟେ ନ ବାମ ବାମନୀ ସ୍ୱୟଂ ପରିଧ୍ୱଂସୀ ବିଡ଼ମ୍ବିନୀ ମୟଂ ସ୍ୱସ୍ତରଣେ ନ ମୌନି ନା ରୂପଃ ପତଙ୍ଗ ସମଧତ୍ତ ପାଣି ନା ବିଧାୟ ମୂର୍ତ୍ତି ହଁ କପଟେ ନ ବାମନି ବାମନୀ ରାଜା ନଳ ଯେତେବେଳେ ହଂସକୁ ଧରିବା ପାଇଁ ଯାଉଛନ୍ତି ହଁ ସାର୍ ନଈ ନଈ ଛପି ଛପି ଯାଉଛନ୍ତି ଆଚ୍ଛା ଲୁଚି ଲୁଚି ଯାଉଛନ୍ତି ଏତିକି ବେଳେ ଶ୍ରୀହର୍ଷ କହିଲେ ରାଜା ନଳ ହଉଛନ୍ତି ଡେଙ୍ଗା ଲୋକ ଦୀର୍ଘ ବାହୁ ବଳିଷ୍ଠ ରୂପ କିନ୍ତୁ ହଂସକୁ ଧରିଲା ବେଳେ ସେ ନଈ ନଈ ଯାଉଛନ୍ତି ଛପି ଛପି ଯାଉଲେ ତାମାନେ ଗୋଟେ ଡେଙ୍ଗା ଲୋକ ଏଠି ଗେଡା ଲୋକର ରୂପ ଧାରଣ କରିଛି ବାମନ ରୂପ ଧରିଲା ତେଣୁକରି ଲେଖା ହେଇଛି ବିଧାୟ ମୂର୍ତ୍ତି କପଟେନ ବାମନୀ ରାଜା ନଳ ତ ପୁରୁଷ ଲେଖା ହେଇଥାନ୍ତା ବାମନ ବାମନୀ ଲେଖା ହେଇଛି ଆଚ୍ଛା ଏଇଟା ହଉଛି ବ୍ୟାକରଣ ନିୟମ ଆଚ୍ଛା ବୁଝିଲୁ ନା ଆଜ୍ଞା ତୃତୀୟ କଥା କଣ ତୃତୀୟ ପ୍ରମାଣ କଣ ଦେବା ଆଉ ଗୋଟେ କଥା କହୁଛି କହୁନାହାନ୍ତି ଶୁଣୁ ହଁ ମୃଗ କିଏ ହରିଣ କିଏ ମୃଗ ଯିଏ ହରିଣ ସିଏ ଆଉ ମୃଗ ହରିଣ କଣ ତଫାତ ଆଜ୍ଞା ଏ ମୃଗ ଯିଏ ହରିଣ ସିଏ ଆଉ ନାଇଁ ହଁ କଣ ସାରେ ମୃଗ କିଏ ହରିଣ କିଏ ଜଙ୍ଗଲରେ ହାତୀ ଅଛି ହଁ ହାତୀ ଗୋଟେ ମୃଗ କଣ କରୁଛ ଠିକ ନା ନାଇଁ ବିଲୁଆ ଅଛି ଗୋଟେ ମୃଗ ବାଘ ଅଛି ଗୋଟେ ମୃଗ ଭାଲୁ ଗୋଟେ ମୃଗ ସାର୍ ମୃଗ ଅର୍ଥ ପଶୁ ସିଂହଙ୍କୁ କହନ୍ତି ମୃଗରାଜ ପଶୁ ମାନଙ୍କ ଭିତରେ ରାଜା ମାଙ୍କଡକୁ କହନ୍ତି ଶାଖା ମୃଗ ମୃଗ ଶବ୍ଦର ଅର୍ଥ ହେଲା ପଶୁ ପଶୁ ତେଣୁ ଏ ମୃଗ ଶବ୍ଦଟା ସବୁ ପଶୁ ମାନଙ୍କ ପାଖରେ ଲାଗିବ ଲାଗିବ କିନ୍ତୁ ହରିଣୀ ଶବ୍ଦଟା
गोटे निर्दिष्ट जातिर जीव पाई लगियो ବେଶ आमे बाघुणी की हरिणी कहि परिबेन ନାଇଁ भालुणी की हरिणी कहि परिबेन बुझि पाइलु तेनो हरिणी कहले गोटे निर्दिष्ट जातिर जीव किंतु मृग कहले सब जातिर जीव आज्ञा। सब पशु ହଁ बुझि पाइलु आज्ञा। ताल छाड़ से कथा माया भी मारिचो मृग रूप धारण करि जाउछ एतिकी बेले भगवान राम को नहीं दूर को मारिचो चली गला जेतेबेले राम बाण संधान कले ये माया भी मारिचो पंच प्राण परा वैकुंठ अभिमुखे गला ये दूर रे थाइनो दशास्य रावण यहाँ परा देखुथिला भौणीर कथा को भरोसा न करी ବେଶ विश्वास करिनी रावण ନା शूर्पणखा कथा को विश्वास करिनी ନା बोले आखिर देखिबी प्रकृत रे से राम किए मो ठाकुर नारायण ना साधारण मनीष ଯାହା ଦେଖିବ देखिया पे आसी ହଁ जेते आखिर देखिला मारीच मला मारीचर आत्मा दिव्य जान रे बसी वैकुंठ गला ବେଶ सेठी रावण सियोर हैला निश्चित हैला मु जहा भाबिथिली ठीक सेया यही होउछंती मोर प्रभु राम आउ यही होउछंती मोर मां महालक्ष्मी ମହାଲକ୍ଷ୍ମୀ रावण कोन मां को चोरी करिछि ଆଉ सर चोरी करिछि रावण आपण विचार करू ବନ୍ଧୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ ଆଜ୍ଞା ହଁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ରହୁଛି ନମସ୍କାର।